ବର୍ତ୍ତମାନ ଆମେମାନେ ଶିମିଳିପାଳ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଗଲୁ। ଭୟଙ୍କର ରାସ୍ତା ହେଇଛି, ପହଞ୍ଚିଗଲୁ ବର୍ତ୍ତମାନ ଶିମିଳିପାଳ ଇକୋ କଟେଜ ପାଖରେ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଶିମିଳିପାଳ ଇକୋ କଟେଜରେ। ଆପଣମାନେ ଦେଖୁଛନ୍ତି ଆମେ ସେଇ ପାଖାପାଖି ଗୋଟାଏରୁ ସାଢ଼େ ଗୋଟାଏ ଭିତରେ ଆସି ପହଞ୍ଚିଲୁ, କିନ୍ତୁ ବର୍ତ୍ତମାନ ଏଠାରେ ବର୍ଷା ଚାଲିଛି। ଆଉ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, କେତେ ସୁନ୍ଦର ଦୃଶ୍ୟ। ଏଠି ଭିନ୍ନ ଭିନ୍ନ ପ୍ରକାର କଟେଜ ଅଛି। ଏଇଟା ହେଉଛି ଆମର କଟେଜ, ଆପଣମାନେ ଦେଖୁଛନ୍ତି। ଏ କଟେଜର ନାଁ ହେଉଛି ଆଦିବାସୀ କଟେଜ। କେତେ ସୁନ୍ଦର ହେଇଛି ପରିବେଶ ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ଆପଣମାନେ ଦେଖୁଛନ୍ତି ଏଠାରେ ଗୋଟେ ଟି ହାଉସ୍ ହେଇଛି। ଦଶ ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ଓପେନ୍ ହେଲା। ପାହାଡ଼ର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠାରେ ସୋଲାର ସିଷ୍ଟମର ବ୍ୟବସ୍ଥା କରାଯାଇଅଛି। ଡାଇନିଂ ଏରିଆରେ ଆମେ ଆସି ପହଞ୍ଚି ଯାଇଛୁ।
ବର୍ତ୍ତମାନ 11:00 ବାଜିଛି ଆଉ ଆମେ ସଫାରିରେ ବାହାରି ଆସିଛୁ ଜଙ୍ଗଲ ସଫାରି ଏଇଟା ଫାଷ୍ଟ ଚେକ୍ ଗେଟ୍ ଆପଣମାନେ ଦେଖୁଛନ୍ତି ଏଇ ଚେକ୍ ଗେଟ୍ ପାଖରେ ଆମର ପରମିଟ୍ ଚେକ୍ ହେବ ଆମର ଗାଇଡ୍ ସେଠି ପରମିଟ୍ ଚେକ୍ କରାଉଛନ୍ତି ବର୍ତ୍ତମାନ ଆମେମାନେ ଦ୍ୱିତୀୟ ନମ୍ବର ଗେଟ୍କୁ ଗେଟ୍ରେ ପ୍ରବେଶ କରିବାକୁ ଯାଉଛୁ ପୁରା ଘଞ୍ଚ ଜଙ୍ଗଲ ଭିତରକୁ ଆମେ ଏଣ୍ଟ୍ରି କରିସାରିଲୁଣି ଆପଣମାନେ ଦେଖୁଛନ୍ତି ତ ବର୍ତ୍ତମାନ ଆମେମାନେ 3 ନମ୍ବର ଗେଟ୍ରେ ଏଣ୍ଟ୍ରି କରିବାକୁ ଯାଉଛୁ ଏଇଟା ହେଉଛି ଲାଷ୍ଟ ଗେଟ୍ ଆ ନାଁ ଦିଆହେଇଛି ଶହୀଦ ବିମଳ କୁମାର ଜେନା ଗେଟ୍ ତ ଆପଣମାନେ ଦେଖୁଛନ୍ତି ଏଠାରେ ଶହୀଦଙ୍କର ଷ୍ଟାଚ୍ୟୁ କରାହେଇଛି ଏବଂ ଶହୀଦଙ୍କ ବିଷୟରେ ମଧ୍ୟ କିଛି ଲେଖା ହେଇଛି ତ ଆପଣମାନେ ଦେଖୁଛନ୍ତି ଏଠାରେ ଗୋଟେ ଛୋଟିଆ ଝରଣାଟି ବୋହିକି ଯାଇଛି ଏଠାରେ ଆମର ଏଣ୍ଟ୍ରି ଚାଲିଛି ଡିଅର୍ ଫ୍ରେଣ୍ଡସ୍ ଲୁକିଂ ଫର୍ ମି ଶିମିଳିପାଳ ଇଜ୍ ମାଇ ହୋମ୍ ତ ଆପଣମାନେ ଏଠାରେ ପଜ୍ କରିକି ପଢ଼ନ୍ତୁ କ'ଣ ଲେଖା ବଢ଼ିଆ ବିଷୟ ଗୋଟେ ଲେଖା ହେଇଛି ବର୍ତ୍ତମାନ ଆମେମାନେ ଆସି ପହଞ୍ଚି ଯାଇଛୁ ଜୋରନ୍ଦା ୱାଟରଫଲ୍ ପାଖରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମେମାନେ ୱାଟରଫଲ୍ର ପାଖାପାଖି ହେଇଗଲୁଣି ଆପଣ କେତେ ସୁନ୍ଦର ଦେଖାଯାଉଛି ୱାଟରଫଲ୍ଟି ୱାଟରଫଲ୍
ପାହାଡ଼ ଓ ଜଙ୍ଗଲ ଘେରା ଏ ସୁନ୍ଦର ଶିମିଳିପାଳ ଅଭୟାରଣ୍ୟ ଆଉ ଜରନ୍ଦା ୱାଟରଫଲ୍ର ଦୃଶ୍ୟ ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ଦୂରରୁ ଥାଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ ତ ଏଠାରେ ଗୋଟେ କୋଟ୍ ଲେଖା ହେଇଛି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏ ଜାଗାଟି ଜରନ୍ଦା ୱାଟରଫଲ୍ ବର୍ତ୍ତମାନ ଆମେମାନେ ବରେହିପାଣି ୱାଟରଫଲ୍ ପାଖରେ ପହଞ୍ଚିଗଲୁ ଆପଣମାନେ ଦେଖୁଛନ୍ତି ଦୂରରୁ ୱାଟରଫଲ୍ର ଦୃଶ୍ୟ ତ ଆପଣମାନେ ଦେଖୁଛନ୍ତି ତ ଏଇ ସୁନ୍ଦର ୱାଟରଫଲ୍ଟିକୁ ତ ବର୍ତ୍ତମାନ ଆମେ ଲଞ୍ଚ ଖାଇବା ପାଇଁ କ୍ୟାଣ୍ଟିନ୍ରେ ଆସି ପହଞ୍ଚିଛୁ ଜଙ୍ଗଲ ଭିତରେ ଗଭର୍ଣ୍ଣମେଣ୍ଟ କ୍ୟାଣ୍ଟିନ୍ ଏଠାରେ ଅଛି ବର୍ତ୍ତମାନ ଆମେମାନେ ଲୁଲୁଙ୍ଗର ପିକନିକ୍ ସ୍ପଟକୁ ପଳେଇ ଆସିଛୁ ଆପଣମାନେ ଦେଖୁଛନ୍ତି ନଦୀଟି କେମିତି ବହିଯାଇଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ କେଡ଼େ ସୁନ୍ଦର ସନ୍ସେଟ୍ ହେଉଛି ଶିମିଳିପାଳର ଇକୋ କଟେଜ୍ ଭିତରେ ଦୁଇ ତିନି ଦିନ ରହିକି
ଶାନ୍ତ ପରିବେଶକୁ ଏନ୍ଜୟ କରନ୍ତୁ। ସଫାରିର ମଧ୍ୟ ସୁବିଧା କରାଯାଇଅଛି, ସଫାରି ଓପେନ୍ ହୋଇଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଜାଣିଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ କମେଣ୍ଟ ମଧ୍ୟ କରିବେ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ ଟିକେ କମେଣ୍ଟ କରିକି ଜଣାଇବେ। ଆମ କଟେଜର ରୁମ୍ଟା ଏହିପରି ଭାବରେ ଆପଣମାନେ ଦେଖୁଛନ୍ତି। ରୁମ୍ ବହୁତ ବଡ଼ ଅଛି, ଏସି ଅଛି, ବାଥରୁମ୍ ବି ବହୁତ ବଡ଼ ଅଛି। ରୁମ୍ ଭିତରୁ ବାହାରର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି।